ଯେହେତୁ ମାନ୍ୟବର ସୁପ୍ରିମ କୋର୍ଟଙ୍କର ଗାଇଡଲାଇନ୍ ରହିଛି ତାକୁ ନେଇ କେମିତି ପାଳନ କରାହଉଛି? ଭଲ କରିକି ପାଳନ କରାଯାଉଛି। ଆମର ମେନ୍ ଉଦ୍ଦେଶ୍ୟ ଅଛି କି ରଥଯାତ୍ରା ଖୁବ୍ ଭଲ କରିକି ହେଉ ଏଣ୍ଡ ସବୁ ଓଡ଼ିଶାବାସୀ ତାକୁ ଦେଖିପାରନ୍ତୁ ତାଙ୍କ ଡ୍ରଇଂ ରୁମ୍ରେ ବସିକି। ଏଠି ଓଭରଅଲ୍ ଚାର୍ଜ ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି, ଯେ ଏଡିଜି ଲ ଆଣ୍ଡ ଅର୍ଡର୍ ବି ଅଛନ୍ତି, ସେ ପୁରା ଆରେଞ୍ଜମେଣ୍ଟ ଚାର୍ଜ ସେ ଅଛନ୍ତି। ତାପରେ ତିନିଟା ରଥ ଚାର୍ଜ ତିନି ଜଣ ସିନିୟର ଅଫିସର ଅଛନ୍ତି, ଡିଆଇଜି ସି ଆର୍ ଆଶିଷ ସିଂ ଯେ ସେ ଜଗନ୍ନାଥ ରଥ ଚାର୍ଜ ଅଛନ୍ତି, ବଲଭଦ୍ର ଚାର୍ଜ ଏସ୍ପି ଅଛନ୍ତି ଏବଂ ସୁଭଦ୍ରା ରଥ ଚାର୍ଜ ଅଛନ୍ତି ଆମ ଡିଆଇଜି ଏସ୍ଟିଏଫ୍ ଶ୍ରୀ ଜୟନାରାୟଣ ପଙ୍କଜ। ସାର୍ ବର୍ତ୍ତମାନ ବିନା ଭକ୍ତରେ ଚାଲିଛି ରଥଯାତ୍ରା, ତ ଆପଣ କିଭଳି ସାର୍ ଦେଖୁଛନ୍ତି, କିଭଳି ଆୟୋଜନ ରହିଛି, କିଭଳି ପୋଲିସ ଆରେଞ୍ଜମେଣ୍ଟ ରହିଛି, କେଉଁ କେଉଁ ଜାଗାରେ ମନ୍ଦିର ଭିତରେ କେତେ, ମନ୍ଦିର ବାହାରେ କେତେ, ଭିତର କଡ଼ଲେ କେତେ? ଦେଖନ୍ତୁ, ଏଇଟା ଗୋଟେ ବାଲାନ୍ସ ଭଳିଆ କରାଗଲା। ଗୋଟେ ଅପସନ୍ ଥିଲା କି ଜମା ରଥଯାତ୍ରା ନ ହେଉ, ଆଣ୍ଡ ଦ୍ୱିତୀୟ ସାଇଡ୍ରେ ଥିଲା କି ଯଦି ରଥଯାତ୍ରା ନର୍ମାଲ ରଥଯାତ୍ରା ହେଲେ ପାଣ୍ଡେମିକ ଆହୁରି ବଢ଼ିବ। ତ ଏ ଗୋଟେ ମିଡିଲ ୱେ ଅନରେବୁଲ କୋର୍ଟ ବାହାର କଲେ, ସମସ୍ତେ ସ୍ୱୀକାର କଲେ ତାଙ୍କୁ କି ରଥଯାତ୍ରା ହେଉ, ଲେକିନ ଲୋକ ନଥାନ୍ତି। କିନ୍ତୁ ସାର୍ ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି, ଭକ୍ତଙ୍କ ସଂଖ୍ୟା ଅଛନ୍ତି କି ସାର୍? ଆମେ ଚେଷ୍ଟା କରୁଛୁ ଆଣ୍ଡ ପୁରା ବଡ଼ଦାଣ୍ଡକୁ ସଫା କରିଦେଇଛୁ। ଆମର ସବୁ ଭକ୍ତ ଯେ ପୁରୀର ଭକ୍ତ ବାହାର ଭକ୍ତ ସେ ପୁଣି ମୁଁ ଅନୁରୋଧ କରିବି କି ଆପଣ ନିଜ ଘରରେ ବସିକି ହିଁ ରଥଯାତ୍ରାକୁ ଦେଖନ୍ତୁ, ତାର ଆନନ୍ଦ ନିଅନ୍ତୁ। 2.5 କିଲୋମିଟର ରଥ ଯିବ, ତ କିଭଳି ଚ୍ୟାଲେଞ୍ଜ ରହିଛି? ଦେଖନ୍ତୁ, ରଥକୁ ଟାଣିବା ଦାୟିତ୍ୱ ଦୈତାପତିମାନଙ୍କର ତାଙ୍କର ଅଛି ଆଣ୍ଡ ଟେମ୍ପୁଲ ଆଡମିନିଷ୍ଟ୍ରେସନର ଅଛି, ବଟ୍ ମୁଁ ଭାବୁଛି କି ଆଜି ସନ୍ଧ୍ୟା ସୁଦ୍ଧା ଅଧିକାଂଶ ଡିଷ୍ଟାନ୍ସ ଆମେ ନିଶ୍ଚୟ କଭର କରିନେବୁ।